କାମ ଦେଉଛି କରୋନା ଭ୍ୟାକ୍ସିନ୍। ଟିକା ନେଇଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା କମ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି ଦେଶରେ 0.04% ପ୍ରଥମ ଡୋଜ୍ ଓ 0.03% ସେକେଣ୍ଡ ଡୋଜ୍ ନେଇ ସଂକ୍ରମିତ ହୋଇଛନ୍ତି। ଗତକାଲି ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଥିଲେ ଟିକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ହସ୍ପିଟାଲରେ ଭର୍ତ୍ତି ହେବାର ସମ୍ଭାବନା 75-80% କମ୍। ସେହିପରି ଟିକା ନେଇଥିବା ବ୍ୟକ୍ତିଙ୍କୁ ଅକ୍ସିଜେନ୍ ଆବଶ୍ୟକତାର ସମ୍ଭାବନା 8%। ବହୁତ ଆପଣଙ୍କର କୋଭିଡ୍ କୋଭ୍ୟାକ୍ସିନ୍ ହଉ କିମ୍ବା କୋଭିସିଲ୍ଡ ହଉ ଟୋଟାଲ୍ ପ୍ରପୋର୍ସନ୍ ଯେଉଁଟା ଅଛି 0.03% ଫାର୍ଷ୍ଟ ଡୋଜ୍ ପରେ ଇନ୍ଫେକ୍ସନ୍ ହେଉଛନ୍ତି ନା ଫାର୍ଷ୍ଟ ସେକେଣ୍ଡ ଡୋଜ୍ ପରେ ଫାର୍ଷ୍ଟ ଡୋଜ୍ ପରେ 0.04% ହେଉଛି ଦୁଇଟା ଯାକ ସେଥିରେ ଆଣ୍ଡ ସେଇ ଯେଉଁ ଡାଟାଟା ଦେଉଛନ୍ତି ସେଟା ଦ୍ୟାଟ୍ ଇଜ୍ ଅଲ୍ସୋ କମ୍ପାରେବୁଲ୍ ଆପଣଙ୍କର US ଡାଟା ସାଙ୍ଗରେ ବି କମ୍ପାରେବୁଲ୍ ହେଉଛି ଯେଉଁଟାକି 0.06-0.5% ହେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏବେଠୁ ସତର୍କ ରହିଲେ 6 ମାସ ଭିତରେ ମୁକ୍ତ ହୋଇଯିବ କରୋନା। ତୃତୀୟ ଲହର ବେଶୀ ବଡ଼ ଧରଣର ରୂପ ନେଇନପାରେ। ଥାର୍ଡ ୱେଭ୍ ଆସିବା ବେଳକୁ ହାର୍ଡ ଇମ୍ୟୁନିଟି ଆସିଯାଇଥିବ। ଏହାସହ ଭ୍ୟାକ୍ସିନେସନ ଡ୍ରାଇଭ୍ ମଧ୍ୟ ଦ୍ରୁତ ଭାବେ ହେଉଛି, ତେଣୁ ବିଶେଷ ପ୍ରଭାବ ପଡ଼ିବ ନାହିଁ। ସେହିପରି ଛୋଟ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ସଂକ୍ରମଣ ଆଶା ବହୁତ କ୍ଷୀଣ। ତେବେ ଭ୍ୟାକ୍ସିନ୍ ନେବା ପରେ କାହିଁକି ହେଉଛି ସଂକ୍ରମଣ? ରାଜ୍ୟରେ କେତେ ଲୋକଙ୍କୁ 2ଟି ଡୋଜ୍ ନେବା ପରେ ହୋଇଛି କରୋନା? 2ଟି ଡୋଜ୍ ନେବାର କେତେ ଦିନ ପରେ ହେଉଛି ସଂକ୍ରମଣ? ଏସବୁ ଉପରେ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ଗଠନ ହୋଇଛି ଟେକ୍ନିକାଲ କମିଟି। ସେକେଣ୍ଡ ଡେଭ୍ ଯେଉଁଟା ଆମର ଗଲା ସେଥିରୁ ଆମେ ଟିକେ କମିଛେ, କିନ୍ତୁ ସେଟାକୁ ଆହୁରି ଆମେ ଫର୍ଦର 6-7 ମାସ ବେଳକୁ ଆଜ୍ଞା ପୁରା ଟୋଟାଲି ଆମେ ଜଞ୍ଜାଳରୁ ମୁକ୍ତି ପାଇଯିବା ଯଦି ଆମେ ଏବେଠୁ ଟିକେ କେୟାରଫୁଲ୍ ରହିବା ଆନଦର 6 ମନ୍ଥ ଆଟଲିଷ୍ଟ। ଯେହେତୁ ଭ୍ୟାକ୍ସିନ୍ ନେଲା ପରେ ସିଭିରିଟି କମେ ଲିଟରେଟର ଅଛି, ଆମେ ବର୍ତ୍ତମାନ ଯେଉଁ କମିଟି ହେଇଛି ସରକାରଙ୍କ ତରଫରୁ ସେମାନେ ଷ୍ଟଡି କରିବେ କେତେ ଲୋକଙ୍କୁ ଭ୍ୟାକ୍ସିନ୍ ନେଲା ପରେ 2 ଡୋଜ୍ ପରେ ହେଇଛି, ତା'ପରେ 2 ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ, କାରଣ ଇମିଡିଏଟଲି ଆପଣଙ୍କର ଇମ୍ୟୁନିଟି ଫର୍ମ ହୁଏ ନାହିଁ। ରାଜ୍ୟରେ ଲକ୍ଡାଉନ୍ ଆଂଶିକ କୋହଳ କରାଯାଇଛି। 4000 ତଳେ ଆସୁଛି ଦୈନିକ ସଂକ୍ରମଣ, ହେଲେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ବ୍ରେକ୍। ଆକ୍ଟିଭ୍ କେସ୍ ଅନୁସାରେ ଏବେ ରାଜ୍ୟରେ 4ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଟେଷ୍ଟ ପଜିଟିଭିଟି ରେଟ୍ ବା TPR ଅନୁସାରେ ରେଡ୍ ଜୋନ୍ରେ ରହିଛି 5 ଜିଲ୍ଲା। ଯାଜପୁରରେ ସର୍ବାଧିକ TPR 19.2 ରହିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୀବନ ଅଛି ତ ଅଛି ସମସ୍ୟା, ସମସ୍ୟା ଅଛି ତ ଅଛି ସମାଧାନର ସୂତ୍ର। ଆପଣଙ୍କ ଗ୍ରହ ନକ୍ଷତ୍ରର ସ୍ଥିତି ଆପଣଙ୍କୁ ପକାନ୍ତି ସମସ୍ୟାରେ, ପୁଣି ବତାନ୍ତି ସମାଧାନର ଉପାୟ। ସେହି ସମାଧାନର ଉପାୟ ନେଇ ମୁଁ ଆସିବି ଆପଣଙ୍କ ପାଖକୁ, ଦେବି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଭ୍ରେ।